ଆଜ୍ଞା ନମସ୍କାର ଅକ୍ଷୟ ବାବୁ। ଆଜ୍ଞା ନମସ୍କାର। ଆଜ୍ଞା ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସାଥିରେ ଅଛନ୍ତି ଅକ୍ଷୟ କୁମାର ଦାସ। ତାଙ୍କ ଘର ହେଉଛି ଆମ୍ବିଳିଗାଁ, କୋଣାର୍କ, ପୁରୀ। ସେ ଜଣେ ଭଲ କବି ଭାବରେ ଆମ ଏପଟେ ପରିଚିତ। ଆଜ୍ଞା ଅକ୍ଷୟ ବାବୁ, ଆପଣଙ୍କର 15 ଦିନ ତଳେ ଗୋଟେ କବିତା ସୁଲେଖାର ସ୍ଥାନ ପାଇଥିଲା, କନ୍ୟା ରତ୍ନ। ସେ ବହୁତ ବଢ଼ିଆ କବିତା ଥିଲା, ସମସ୍ତେ ପ୍ରଶଂସା କରୁଛନ୍ତି। ଆପଣଙ୍କ ମଧ୍ୟକୁ ବହୁତ ଫୋନ୍ କଲ୍ ଆସିଛି ପ୍ରଶଂସା ପାଇବା ପାଇଁ। ଆଜି କ'ଣ ଆମ ଫ୍ରେଣ୍ଡସ୍ ମାନଙ୍କ ପାଇଁ ନୂଆ କବିତା କିଛି ଅଛି? ଆମକୁ ଟିକେ ଶୁଣେଇବେ ଆଜି ଗୋଟେ। ଅଛି, ଅଛି, ଗୋଟେ ନୂଆ କବିତା ଅଛି। ଆଜି ଗାଁ ଉପରେ ଗୋଟେ ନୂଆ କବିତା ଗୋଟେ ରଚନା ହେଇଛି ଆଉ ଶୀର୍ଷକ ରହିଛି ମୋର "ନୁଖୁରା ମୁଣ୍ଡେ ମୋ ଗାଁ"। ଆଚ୍ଛା, "ନୁଖୁରା ମୁଣ୍ଡେ ମୋ ଗାଁ"। ଆଚ୍ଛା, ଅତୀତରେ କେମିତି ଥିଲା ସବୁ ଆମ ପରିବେଶ, ଗାଁର ଦୃଶ୍ୟ ଗୁଡ଼ା ସବୁ କେମିତି ଥିଲା, ଆଜି ତାହା ପ୍ରକୃତି କେମିତି ବଦଳି ଯାଇଛି, ଆଜି କେମିତି ପତନ ଅଭିମୁଖୀ ହେଇଛି ଗାଁ, ସେଇ ଆଚ୍ଛା, ବିଷୟରେ ସେଇ ଗୋଟେ ଗାଁର କବିତା। ପୁରୁଣା, ଆପଣ କହିବା କଥା ଗାଁର ପୁରୁଣା ସଂସ୍କୃତି ପରମ୍ପରା, ଗାଁ କେମିତି ଥିଲା ଆଉ ଆଜି କ'ଣ ଅଛି। ଆଚ୍ଛା, ଠିକ ଅଛି, ସେ କବିତାଟା ଆମକୁ ଟିକେ ଶୁଣାନ୍ତୁ। ସେ କବିତାଟା ତ ମୋର ସେତେ କଣ୍ଠଟା ଭଲ ନୁହେଁ, ତେଣୁକରି ମୋ ପାଖରେ ଉପସ୍ଥିତ ଅଛନ୍ତି ମିଷ୍ଟର ସୁଶାନ୍ତ କୁମାର ସେଠୀ, ଯିଏକି ଭଲ ସୁନ୍ଦର କଣ୍ଠ। ଆଉ କବିତାଟି ଲମ୍ବା ହୋଇଥିବାରୁ ଅଧିକ ସମୟ ନ ନେଇ ସଂକ୍ଷେପରେ ସାରିବା ପାଇଁ ମୁଁ ସୁଶାନ୍ତ କୁମାର ସେଠୀଙ୍କୁ ଅନୁରୋଧ କରୁଛି। ଆଜ୍ଞା ସୁଶାନ୍ତ ବାବୁ, ଆପଣ ଆରମ୍ଭ କରନ୍ତୁ କବିତା। ଅତୀତ ଦେଶୁ ଆସିଛି ମୁହିଁ, ସ୍ମୃତି ଅଟେ ମୋ ନାଁ, ଶ୍ରୁତି ଅଟେ ମୋ ନାଁ। ଦେଖିବି ବୋଲି ଆସିଛି ଆଜି, କେମିତି ଅଛି ମୋ ଗାଁ, କେମିତି ଅଛି ମୋ ଗାଁ। ଗାଁ ଭିମୁଖେ ଚାଲିଲି ମାଡ଼ି, ଦେଖିଲି ନାହିଁ ଖାଲ। କାଠ ସେତୁଟି ନାହିଁ ସେଇଠି, ଦେଖିଲି ପଥର ପୋଲ। ଦେଖିଲି ଗାଁ ମଶାଣି ହୋଇ ପ୍ରାସାଦରେ ପରିଣତ। ଭାବିଲି ବୋଧେ ସଭିଙ୍କ ଘର ହୋଇଥିବଟି ଛାତ। ଗାଁ ମୁଣ୍ଡରୁ ଦେଖିଲି ସତେ ନାହିଁ ତ ଚାଳ ଘର। ସହର ଭଳି ଦିଶୁଛି ଗାଁ, ନାହିଁ ତା ପଲ୍ଲୀ ସ୍ୱର। ମଳୟ ଆଜି ପ୍ରଳୟ ସାଜି ବହଇ ଉଷ୍ମ ଧାରେ, ବହଇ ଉଷ୍ମ ଧାରେ। ବିହଙ୍ଗ ପାଇଁ ବୃକ୍ଷଟେ ନାହିଁ, ଗାଆନ୍ତି ଉଚ୍ଚ ସ୍ୱରେ, ଗାଆନ୍ତି ଉଚ୍ଚ ସ୍ୱରେ। ଯାଇଛି ଆଜି ପ୍ରକୃତି ହଜି, ନାହିଁ ତା ମୂଳାଧାର। ପୁରାଣ ପ୍ରେମୀ ଦେଖିଲି ନାହିଁ, ସବୁ ତ ନିଶାଖୋର। ଦେଖିଲି ଗାଁ ଭିତରେ ନାହିଁ ଢିଙ୍କିଶାଳଟେ କାହିଁ। ଚଷା ପୁଅର ଖୁଣ୍ଟରେ ଆଜି ବଳଦ ହଳେ ନାହିଁ। ଗାଁରେ ନାହିଁ ଚଷା ପୁଅଟି ଚାଷ କରିବା ପାଇଁ। ପଡ଼ିଛି କ୍ଷେତ ପଡ଼ିଆ ଆଜି ଦାଦନ ଖଟେ ଯାଇ। ଦିଶିଲା ନାହିଁ ଗୋବର ଖାତ, ମା ହାତ ପରା ଘଷି। ଚୋକଡ଼ ଖିଆ ବିଦେଶୀ ଗାବ, ଗୁହାଳେ ନାହିଁ ଦେଶୀ। ଉର୍ବର ନାହିଁ ଚାଷ ଜମି ତ ଖତ ନ ପାଇ ନାଶ। ରସାୟନ ସାର ବ୍ୟବହାରରେ ଅମଳ କରେ ବିଷ। ନାହିଁ ସେ ଆଉ ଗାଁ କନିଆ ହୋଇ ସିଙ୍ଗାଣି ନାକି। ଅର୍ଦ୍ଧ ଉଲଗ୍ନା ବିଦେଶୀ କନା ପିନ୍ଧି ମାରୁଛି ଆଖି। ବୋହୂ ହେଉ ବା ଗାଁ ବନିତା, କଟିକି ନାହିଁ ଚୁଟି। ଓଢ଼ଣୀକୁ ସେ ଘୋଡ଼ଣୀ ଭାବେ, ବିବେକ ତାର ମାଟି। ନାହିଁ ସେ ଆଉ ଏନ୍ତୁଡ଼ି ଶାଳ, ସୋରିଷ ତେଲ ସେକା। ଜନ୍ମୁନି ଶିଶୁ ଜନମ ଦ୍ୱାରେ, ଉଦର କିଣା ବିକା। ଜହ୍ନ ମାମୁଁକୁ ଦେଖାଇ ଆଉ ଗାଉନି ମା ଗୀତ। ସ୍ତନ ଭାଙ୍ଗି କ୍ଷୀର ଦେଉନି ମା, ବଜାର ଖାଦ୍ୟ ସତ। ନାତୁଣୀକୁ ଜେଜେ ବାପା ଧରି ଯାଉନି ଚାହାଳି ଛାଡ଼ି। ଘର ଘର ବୁଲି ପିଲାକୁ ନେବାକୁ ବୋବାଳି ଛାଡୁଛି ଗାଡ଼ି। ଗାଁ ଚାହାଳିରେ ପଡ଼ିଛି ତାଲା, ଯାଇଛି ଛପରା ଉଡ଼ି। ଛାଡ଼ିନି କ୍ଷୀର, ଯାଉଛି ଶିଶୁ ବିଦେଶୀ ପାଠ ପଢ଼ି। ଚାଳଟେ ନାହିଁ ଗଢ଼ିବା ପାଇଁ, କଖାରୁ ମୁଣ୍ଡ ମାଳ। ବାଡ଼ିରେ ନାହିଁ ଭାଡ଼ି ପରିବା, ଗଛରେ ନାହିଁ ଫଳ। ବାଟୁନି ମା ଶିଳରେ ଆଉ, ଘୋରଣା ନାହିଁ ଘରେ। ଅପମିଶ୍ରିତ ମସଲା ଗୁଣ୍ଡେ, ରୋଗ କିଣିକି ମରେ। ନାହିଁ ସେ ଆଉ ଜାଇର ଗଡ଼ା, କୋଳଥ ଚୁରା ଡାଲି। ଶାଗ ଖରଡ଼ା, ବାଡ଼ି ତରଡ଼ା କେବେଠୁ ଗଲାଣି ଚାଲି। ସକାଳ ଚୁଡ଼ା କଦମ୍ବା ଆଉ ରୁଚୁନି ପାଟିକୁ କାର। ପିଜା, ବର୍ଗର, ଚାଉମିନଟା ମନ କିଣେ ସଭିଙ୍କର। ଲଙ୍କା ଚକଟା, ଆମ୍ବୁଲ ଖଟା, ନାହିଁ ପିତ୍ତଳ କଂସା। ବାପ ପୁଅଙ୍କର ଅଲଗା ଚୁଲି ଦେଖି ଉଡ଼ିଲା ହଂସା। ଆରେ ମଢ଼ ପଡ଼ିଆରେ ପଡ଼ିଛି ମଢ଼, ଶାଗୁଣାଙ୍କ ଦେଖା ନାହିଁ। କାକମାନଙ୍କର ଡାକରା ନାହିଁ, ମାମୁଁ ମାଇଁ ଆସ ଧାଇଁ। ନାହିଁ ସେ ଆଉ ସୋରିଷ ଚାଷ, ଫୁଟୁନି ଫୁଲ ସତେ। ଧରଣୀ ରାଣୀ ହଳଦୀ ଶାଢ଼ୀ ଦିଶିଲା ନାହିଁ ମୋତେ। ରବି ବୁଡ଼ିଗଲେ ସିନ୍ଧୁର ତୀରେ, ସଞ୍ଜବତୀ ଦେଖିଲିନି। ଗାଁ ଗୋହରୀର ବଣ ଉହାଡ଼ରେ ହୁକ ହୁ ଶୁଭିଲାନି। ବ୍ରାହ୍ମଣ ଶାସନେ ଗାଁଟି ମୋର, ଶୁଣିଲିନି ଶାସ୍ତ୍ରବାଣୀ। କଙ୍କଡ଼ା ଝୋଳ ଝୋଳକୁ ଚିକେନ ପକୋଡ଼ା, ପିଉଛନ୍ତି ନାଲି ପାଣି। ପର୍ବପର୍ବାଣୀ ଗଲାଣି ହଜି ଆଧୁନିକର ଆଦରେ, ପରମ୍ପରାକୁ ମେଲାଣି ଦେଇ ବିଦେଶୀ ସଭ୍ୟତା ଘାରେ। ଦେଖିଲେ ଗାଁ ପାଲା ମଣ୍ଡପେ ହେଉଛି ବାଦି ପାଲା, ଗାୟକ ବାୟକ ପାଳିଆ ମଞ୍ଚେ ତିନି ମୁଣ୍ଡିଆଟେ ଥିଲା। କହଇ ତଳୁ ତିନି ମୁଣ୍ଡିଆ ଗାୟକ ମହାଶୟ, ଭାଙ୍ଗିଲେ ପାଲା ଭାଙ୍ଗିବ ପାଲ, ନିଦ କଲାଣି ଅଥୟ। ଦେଖିଲି ଯାଇ ଆଗକୁ ଥୋକେ ଚାଲିଛି ଠେଲା ପେଲା, ଉଦଣ୍ଡି ନୃତ୍ୟେ ବାଇଆ ସର୍ବେ ମଦିରା ଖୁଲମ ଖୁଲା। ପାହାନ୍ତି କରଟରାବୁ ନାହିଁ ଆଉ ଡାକୁ ନାହିଁ ତାମ୍ରଚୂଡ଼, ପ୍ରକୃତିରୁ ହଜିଗଲା କି ମଣ୍ଡୁକ ଶୁଭୁ ନାହିଁ କେରଡ଼। ମୋ ଗାଁ ମାଟି ମୋର ମାଟି ନୁଖୁରା ମୁଣ୍ଡେ କାହିଁ, କାନ୍ଦୁଛି ବସି ତେଲ ପାନିଆ ସିନ୍ଦୁର ଟୋପେ ପାଇଁ।